ଜୟ ମା ମଙ୍ଗଳା, ଜୟ ମା ଆଦିଶକ୍ତି, ଜୟ ମା ଦୁର୍ଗା। ଓମ୍ ଦୁମ୍ ଦୁର୍ଗାୟ ନମଃ, ଓମ୍ କ୍ଲିମ୍ କାଲିକାୟ ନମଃ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଆଜି ଦେଖମା ମାଙ୍କର ଆଦେଶ କାଣା, ନିର୍ଦ୍ଦେଶ କାଣା ଆପଣମାନଙ୍କ ଲାଗି, ମା କାଣା କହିବାର ଲାଗି ଚାହୁଁଛନ୍ ଆପଣମାନକେ। ଆପଣଙ୍କ ଲାଇଫ୍ର କେନ୍ ପାର୍ଟ ଉପରେ ବେଶୀ ଗୁରୁତ୍ୱ ଦେବାର କଥା, ଜୀବନର କେନ୍ ସିଚୁଏସନ୍ ଉପରେ ବେଶୀ ଗୁରୁତ୍ୱ ଦେବାର କଥା ବର୍ତ୍ତମାନରେ ମା ଆପଣକେ କାଣା କହିବାର ଲାଗି ଚାହୁଁଛନ୍, ଆପଣଙ୍କର ଲାଇଫ୍ରେ କାଣା ସବୁ ହଉଛି ଏ ଜାଗାରେ ଆମେ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ମା ଆଦିଶକ୍ତି, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ମା ଗୋ, ମୋର ଭିଉଅର୍ସ ମାନେ ଯେନ୍ ମାନେ ବି ଦେଖୁଛନ୍ ମା, ତାଙ୍କର ଲାଇଫ୍ରେ କାଣା ହଉଛେ ମା ଗାଇଡ଼ କରୁ ପ୍ରଭୁ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଏ ଜାଗାରେ ମା ଦେଖ ତମକେ ଆଦେଶ ଦଉଛନ୍ ଯେ ବହୁତ ଦିନ ହେଲା ଆପଣମାନେ କାଣା କରୁଛନ୍, ହଇରାଣ ହଉଛନ୍। ନିଜର ଲକ୍, ତମର ଭାଗ୍ୟ ତମକେ ସାଥ ନେଇ ଦେବାର ହେଲା। ତ ଏଇ ଜାଗାରେ ମେ ବି ପରୀକ୍ଷା ବହୁତ ଦଉଛନ୍, ଏକ୍ଜାମ୍ ବହୁତ କୋସିସ୍ କରୁଛନ୍, ସବୁ ପ୍ରକାର ଯେତ୍କି ତାର୍ମାନେ ପରିଶ୍ରମ କଲେ ବି ମେ ବି ଆପଣଙ୍କର ପରିଶ୍ରମର ଫଳ ଆପଣକେ ନେଇ ମିଲବାର। ତ ଏଇ ଜାଗାରେ ଦେଖୁନ୍ ବାବା ବୋଲୁଛନ୍ ପରିଶ୍ରମ ଆହୁରି ଟିକେ କର, ଯଦି ଯେତ୍କି ତମକେ ପରିଶ୍ରମ କରିଥିଲ ଆଉ ଟିକେ କର, ନିଜକେ ଆଉ ଟିକେ ଜାଗ୍ରତ କର। ଦେଖ ଗୋଟେ ଜିନିଷ କେନ୍ଥର କେନ୍ଟା ଛୋଟ ଛୋଟ ବାଇ ମିଷ୍ଟେକ୍ ଭୁଲ ବି ହେଇଯିବା ହେଲା, ତ ନିଜର ଗଲତି ଲାଗି ବି ଏଇ ଜିନିଷ ହେସି। ତ ତମର ଭାଗ୍ୟ, ତମର ଭାଗ୍ୟକେ ତମେ ନିନ୍ଦା ନାଇଁ କର। ଫାଷ୍ଟ କଥା ତମେ କାଣା କରୁଛ, ନାଇଁ ମୋର ଭାଗ୍ୟର ଏଇଟା ଅଛି ସେଥିର୍ଲାଗି ମୁଇଁ କଷ୍ଟ ପାଉଛେ, ନାଇଁ। କର୍ମ ଫାଷ୍ଟ କର, କର୍ମକେ କରବାର୍ ଲାଗି ତମେ ଡର ନାଇଁ। ଯେନ୍ଟା ବି ତମର ସାମ୍ନାରେ ଆସୁଛେ, ଯେନ୍ଟା ପ୍ରଭୁ ତମକେ କର୍ମ କରବାର୍ ଲାଗି କହୁଛନ୍, ବର୍ତ୍ତମାନ ପ୍ରେରିତ କରୁଛନ୍, ସେହି କର୍ମ କର। କିନ୍ତୁ ତମେ କାଣା କରୁଛ, ତମର ଭାଗ୍ୟକେ ନିନ୍ଦା କରୁଛ, ନାଇଁ ସମସ୍ତଙ୍କର ଭାଗ୍ୟ ଭଲ୍, ମୋର ଭାଗ୍ୟ ଭଲ୍ ନାଇଁ, ଆଉ ମୋର ଭାଗ୍ୟରେ ମୋର କଷ୍ଟ ଖାଲି ଲେଖା ଅଛି। ତ ଏଇ ଜିନିଷଟା ତମେ କାଣା କହୁଛ, ତମେ କହୁଛ ଏଇ ଜିନିଷଟା, ସେ କଥାଟା ନାଇଁ କୁହ। ତମକେ ଯେନ୍ଟା ଦରକାର ପଜିଟିଭ୍, ସବୁଦିନ ମୁଇଁ ତମକେ କହେସି ପଜିଟିଭ୍ କହ। ତମକେ ଯାହା ଦରକାର, ମୋର ଭାଗ୍ୟ ଭଲ୍, ମତେ ପ୍ରଭୁ ବହୁତ ଆଶୀର୍ବାଦ ଦେଇଛନ୍, ଆଉ ମୋର କର୍ମରେ ବି ବହୁତ ବଢ଼ିଆ ଅଛି, ମୁଇଁ ବହୁତ ଖୁସି ଅଛେ, ମୋର ଲାଇଫ୍ରେ ମୁଇଁ ବହୁତ ଖୁସି ଅଛେ, ଆଉ ଏଇ ଜାଗାରେ ପ୍ରଭୁ ମତେ ମୁଇଁ ଯେନ୍ଟା ମାଗ୍ସି, ଯାହା ମାଗ୍ସି ମତେ ବ୍ଲେସିଂ ଦେଇଛନ୍। ଏଇ ଜିନିଷଟା କହିବାରଟା ଷ୍ଟାର୍ଟ କର। ଦେଖ ଏଇ ଜାଗାରେ ବହୁତ ଲୋକ ମେ ବି ପଇସା ପତରର ଅଭାବ ବି ଦେଖାଯାଉଛି ଏଇ ଜାଗାରେ। ତ ଆପଣମାନେ ନିଶ୍ଚିତ ଭାବରେ ମା ମହାଲକ୍ଷ୍ମୀଙ୍କର ପୂଜା କରୁନ୍, ଆରାଧନା କରୁନ୍। ଆଉ ଏଇ ଜାଗାରେ ମାଙ୍କର ଏଇ ଜାଗାରେ ଦରକାର ପଡ଼ିଲେ ଆପଣଙ୍କର ଘରେ ମେ ବି ଗୋଟେ କଳସ ରଖା ହେଇଛି, ଯେନ୍ଟାକି ଆପଣଙ୍କର ଲକ୍ଷ୍ମୀ ନାରାୟଣଙ୍କର ପାଖରେ ରଖା ହେଇଛି, ଯେନ୍ଟାକି ସେ ଆପଣ ସେଟା ଧ୍ୟାନ ନେଇ ଦେବାର, ଆଉ ଧୂଳି ଜମିଗଲାନ, ମଇଳା ହେଇଯାଇଛେ। ତ ଏଇ ଜାଗାରେ ସବୁଦିନ ପ୍ରତିଦିନ ତ ପୂଜା କରୁଛନ୍ ଆପଣ, କିନ୍ତୁ ସେ କଳସକେ ଆପଣ ଧ୍ୟାନ ନେଇ କରବାର। ଫାଷ୍ଟ କାଣା କରୁଥିଲେ, ଆପଣ କଳସକେ ପ୍ରତିଦିନ ପୂଜା କରୁଥିଲେ, ତାଙ୍କେ ଚନ୍ଦନ ଲଗାଉଥିଲେ, ଧୂପ ଦଉଥିଲେ। ତ ଆଜିକାଲି ବହୁତ ଦିନ ହେଇଗଲାନ ଆପଣ ସେ କଳସକେ ସେନ୍ତା ହିଁ ଛାଡ଼ି ଦେଇଛନ୍। ତ ଏଇ ଜାଗାରେ ମାଆଙ୍କର ନିର୍ଦ୍ଦେଶନା ଏଇଟା ଯେ ସେ କଳସରେ ଆମ୍ବ ଡାଳ ପୁଣି ଦିଅ, ପୁଣି ତାକେ ଭଲସେ ସଫାସୁତୁରା କରିକି ଧୁଆଧୁଇ କରିକି ପୁଣି ଥରେ ପ୍ରତିଷ୍ଠା କର। ତ ନିଶ୍ଚିତ ଭାବରେ ତମର ସମୟର ପରିବର୍ତ୍ତନ ବି ହେବା, ଆଉ ଏଇ ଜାଗାରେ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ତମର ଉପରେ ନିଶ୍ଚିତ ଭାବରେ ରହିବା। ଦେଖ ଏଇ ଜାଗାରେ ଆଉ ଗୋଟେ ଜିନିଷ ମାଙ୍କର ଆଦେଶ ଯେ ତମେ ଏଇ ଜାଗାରେ କାଣା କରୁଛ, ତମର ବହୁତ ଭଲ ନଲେଜ ଅଛି, କିନ୍ତୁ ସେ ନଲେଜକେ ତମେ ଆପ୍ଲାଏ ନାଇଁ କରବାର। ଏ ଜାଗାରେ ଟିକେ ସମୟ ହିସାବରେ ତମକୁ ଏକ ତ ମୋର ସମୟ ନେଇ ନା, ମତେ ସୁଯୋଗ ନେଇ ମିଲବାର ଏନ୍ତା ବୋଲି ଭାବୁଛ, କିନ୍ତୁ ଯାହା ବି ସମୟ ମିଳିছে ସେ ସମୟରେ ନିଜକେ ପ୍ରିପେୟାର କର। ଆଗକେ ତମର ଲାଇଫରେ ବହୁତ ଭଲ ସମୟ ଆସୁଛେ, କିନ୍ତୁ ଏଇ ଜାଗାରେ ନିଜକେ ହିଁ ନିଜର ଏଇଟା ନାଇଁ କହ ଯେ ମୋର ସମୟ ଖରାପ ଚାଲୁଛେ ବୋଲି କରି, କାହାର ସାମ୍ନାରେ ନାଇଁ କହିବ ଯେ ମୋର ସମୟ ଖରାପ ଚାଲୁଛେ ବୋଲି। ସବୁବେଳେ କହିବ ନାଇଁ ପ୍ରଭୁ ମୋର ବହୁତ ବଢ଼ିଆ ସମୟ, ମତେ ସବୁ ଜିନିଷ ବହୁତ ଭଲ ଦେଇଛନ୍ ବୋଲି କରି। ଯେତ୍କି ଭଲ ବୋଲି କରି ନିଜର ମାଇଣ୍ଡରେ ନିଜର ହାର୍ଟରେ ଯେତ୍କି ତମେ ହୃଦୟଙ୍ଗମ କରବ ଯେ ନାଇଁ ମୋର ଭଲ ସମୟ ଅଛି ବୋଲି କରି, ସେ ସମୟଟା ସବୁବେଳେ ତମର ଲାଗି ଭଲ ହେବା। ତ ଏଇ ଜାଗାରେ ଦେଖମା ଆଉ କାଣା ଆପଣଙ୍କର ଲାଗି, ଆପଣଙ୍କର ସ୍ୱାସ୍ଥ୍ୟକେ ନେଇକରି ବି ବହୁତ ଆପଣ ଟିକେ ନେଗ୍ଲେକ୍ଟ ହଉଛନ୍। ତ ଏଇ ଜାଗାରେ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ହୁଅନ୍, ଧ୍ୟାନ ଦିଅନ୍, ଆଉ ଘରର ଯେତ୍କି ପାରୁଛନ୍ ସଫା ସୁତରା ନିଟ୍ ଆଣ୍ଡ କ୍ଲିନ୍ ରଖୁନ୍। ଦେଖିବେ ଆପଣଙ୍କର ଯେନ୍ଟାକି ଡୋର୍ ମେନ୍ ଗେଟ୍ଟା ରହୁଛି ସେଟାକେ ବହୁତ ସଫା ସୁତରା ରଖୁନ୍, ଆଉ ଲାଇଟ୍ ସେନା ଯେମିତି ଅନ୍ଧାର ନାଇଁ ରହେ। ତମ ଆଉ କାଣା ହଉଛି ଏଇ ଜାଗାରେ ଆପଣଙ୍କର ଚପଲ ମାନେ ଯେନେ ସେନେ ପଡ଼ିଥିସି। ତ ଏଇ ଜାଗାରେ ଆପଣଙ୍କର ଚପଲକେ ବି ବ୍ୟବସ୍ଥିତ କରିକି ରଖୁନ୍, ଯେନ୍ଥିର୍ ଲାଗି ନକାରାତ୍ମକ ଉର୍ଜା ଆପଣଙ୍କର ଘରେ ତାର୍ମାନେ ନାଇଁ ଆସେ ଆଉ ସକାରାତ୍ମକ ଉର୍ଜା ହିଁ ଥିବା, ଯେନ୍ଟାକି ଆପଣଙ୍କର ଘରର ଭଲ୍ ହେବା ଆଗ୍କେ। ଦେଖ୍ମା ଆଉ କାଣା ମା ଆପଣକେ କହିବାର୍ ଲାଗି ଚାହୁଁଛନ୍। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ମା ମୋର୍ ଭିଉଅର୍ସ କାଣା କରବେ ବର୍ତ୍ତମାନ, ଯେନ୍ଟାକି ମୋର୍ ଭିଉଅର୍ସ ଲାଗି ଜରୁରୀ ଜିନିଷ? ମା ଏମର୍ଜେନ୍ସିରେ କିଛି ଅଛି, ଯେନ୍ଟାକି ବର୍ତ୍ତମାନ ତାଙ୍କେ କିଛି ଗୋଟେ କରବେ, ଯେନ୍ଟାକି ତାଙ୍କର ମନ ଦୁଃଖ ଅଛି କି କାଣା ଅଛି ମା ମୋର୍ ଭିଉଅର୍ସ ମାନଙ୍କର? ଦେଖ ଏ ଜାଗାରେ। ଓମ୍ ଶିବାୟ, ଜୟ ମା ଆଦିଶକ୍ତି। ବହୁତ କାମ, ବହୁତ ପରିଶ୍ରମ କରୁଛ, କିନ୍ତୁ ପରିଶ୍ରମ କଲେ ବି ଆପଣଙ୍କର ଯେନ୍ଟା ଆପଣ କାଣା କରୁଛନ୍, ପରିଶ୍ରମ ତ କରୁଛନ୍ ଏ ଜାଗାରେ, କିନ୍ତୁ ଏ ଜାଗାରେ ନିଜର ଭିତରେ ଟିକେ ଧୈର୍ଯ୍ୟ ଶକ୍ତି ବି ନେଇ ନା। ଆର୍ ଏ ଜାଗାରେ ପରିଶ୍ରମ ତ କରୁଛନ୍, ଆପଣ କାଣା କରୁଛନ୍, ଭିତରେ ଟିକେ ଇଗୋ ବି ରହୁଛେ ଆପଣଙ୍କର, ହେଲା? ଇଗୋ ବି ରହୁଛେ। ତ ଏଇ ଜାଗାରେ ମା ଆପଣକେ କହୁଛନ୍, ଆପଣ ଯାର୍ ଲାଗି ବି କରୁଛନ୍, ନିଜର ଭିତରେ ଇଗୋ ନେଇ ଆଣନ୍ ଯେ ମୁଇଁ ଇ କାମଟା କରୁଛେଁ କି ମୋର୍ ଦ୍ୱାରା ହିଁ ଇ କାମଟା ହଉଛେ, ନାହେଲେ ଇ କାମଟା ନାଇଁ ହେତା, ଏମିତି ବୋଲିକରି ଆପଣ ଭାବନାରେ କେବେ ନାଇଁ ଭାବୁନ୍। ଆପଣ ବେଶ ଆପଣଙ୍କର କର୍ତ୍ତବ୍ୟ କରି ଚାଲୁନ୍। ଆପଣଙ୍କର ଆପଣ ନିଶ୍ଚିତ ଭାବରେ ଜ୍ଞାନ କିଛି ଅର୍ଜନ ଦଉଛନ୍, ଜ୍ଞାନ ଲୋକଙ୍କୁ ବାଣ୍ଟୁଛନ୍। ଜ୍ଞାନ ଅର୍ଜନ, ଆପଣଙ୍କର ପାଖେ ଜ୍ଞାନ ଅଛି, ତାର ଅର୍ଥ ଆପଣ ନିଶ୍ଚିତ ଭାବରେ ଯେନ୍ ଜ୍ଞାନଟା ଅଛି ଲୋକଙ୍କୁ ବାଣ୍ଟନ୍। ଆପଣଙ୍କର ଦ୍ୱାରା ଯାହା ବି ହେବା ଲୋକଙ୍କର ସାହାଯ୍ୟ କରନ୍। ତାର ଅର୍ଥ ଲୋକଙ୍କନୁ ଆପଣକେ କିଛି ନା କିଛି ବ୍ଲେସିଂ ମିଳୁଛି। ଏ ଜାଗାରେ ଦେଖମା ଆଉ କାଣା ଆପଣଙ୍କ ଲାଗି ପ୍ରଭୁ ନିର୍ଦ୍ଦେଶ ଦଉଛନ୍। ମାଙ୍କର ନିର୍ଦ୍ଦେଶ କାଣା ଆପଣଙ୍କ ଲାଗି? ଦେଖୁନ୍, ଏ ଜାଗାରେ ବହୁତ ଲୋକ ମୋର ଭିଉଅର୍ସ ମାନଙ୍କର ଦେଖୁନ୍, ତାଙ୍କର ନିଜର ପାରିବାରିକ ସ୍ଥିତି, ଯେନ୍ଟାକି ତାଙ୍କର ପାରିବାରିକ ମେ ବି ସ୍ୱାମୀ ତାଙ୍କେ ଏ ଜାଗାରେ ସପୋର୍ଟ ନାଇଁ କରବାର୍, ସ୍ୱାମୀ ସାଙ୍ଗରେ କିଛି ନା କିଛି କଳହ ଲାଗିଛେ। ସେ ଯେତ୍କି ତାର୍ ମାନେ ପରିଶ୍ରମ କଲେ ବି, ଯେତ୍କି ପୂଜା ପାଠ କରୁନ୍, ଯାହା କରୁନ୍, ଦୁଇ ଜଣଙ୍କର ଭିତରେ ଏଇଟା ହଉଛି ଆପଣଙ୍କ ଲାଗି ଗୋଟେ ବହୁତ ବଡ଼ ଇସ୍ୟୁ ହେଇଯାଇଛି, ଯେନ୍ଟାକି ଆପଣ ଯେତେ ପୂଜା ପାଠ କରୁନ୍, ଯେତେ ଯାହା କରୁନ୍, ଆପଣଙ୍କର ମନର ଇଚ୍ଛା ପୁରା ବି ନାଇଁ ହେବାର୍। ଆଉ ଆପଣଙ୍କର ପାରିବାରିକ କିଛି ନା କିଛି କଳହ ଲାଗି ରହିଛେ। ସ୍ୱାମୀ ଆପଣକେ ସପୋର୍ଟ ନାଇଁ କରବାର୍, ଆପଣଙ୍କର ପାର୍ଟନର, ଯେନ୍ଟାକି ପାର୍ଟନର ବେଲେ କାଣା, ଆପଣଙ୍କର ଲଭ୍ ଲାଇଫ୍ରେ କିଛି ଗୋଟେ ଯଦି ଅନବନ୍ ହେଇଛେ, ତ ପାର୍ଟନର ଇ ଜାଗାରେ ଅନ୍ ଅଫ୍ ସିଚୁଏସନ୍ରେ ଅଛନ୍, ଆପଣକେ ପ୍ରାୟୋରିଟି ନାଇଁ ଦେବାର୍, ଆପଣଙ୍କର କଥାକେ ବୁଝବାର୍ ନାଇଁ, ଶୁଣବାର୍ ନାଇଁ। କିନ୍ତୁ ଆପଣ ଚାହୁଁଛନ୍ ତାଙ୍କର ସାଥି ସାଥି ଚାହୁଁଛନ୍। ତାର ଅର୍ଥ ତାଙ୍କର ସାଙ୍ଗରେ ରହିକରି ମୁଇଁ କେନ୍ତି କରି ମୋର୍ ଲାଇଫ୍କେ ଆଗ୍କେ ନେବି ବୋଲିକରି ଚାହୁଁଛନ୍। କିନ୍ତୁ ଏ ଜାଗାରେ ଦେଖୁନ୍, ଆପଣକେ ଲାଗୁଥିବା ଯେ ମୋର୍ ଭିତରେ ଇଗୋ ନାଇଁ ନା, କିନ୍ତୁ ନିଶ୍ଚିତ ଭାବରେ ଟିକେ ନା ଟିକେ ଇଗୋ ରହୁଛେ, ହେଲା? ତ ସେ ଜିନିଷକେ ଦେଖ, ସେଲ୍ଫଲେସ୍ କିଛି ନା କିଛି ଏମିତି କାମ କରୁନ୍ ଯେନ୍ଥିରେ କି ଆପଣଙ୍କର ସ୍ୱାର୍ଥ କିଛି ନାଇଁ ଥିବା, ହେଲା? ତ ଇ ଜିନିଷଟା ଖାଲି କାଣା ଆପଣ ନିଜେ କରବେ ବେଲେ ଆପଣଙ୍କର ପାର୍ଟନର ବି ବର୍ତ୍ତମାନ ଟିକେ ଇଗୋରେ ବି ଅଛନ୍, ସେ ବି ଅଛନ୍ ଇଗୋ, ହେଲା? ଯେନ୍ଥି ଲାଗି ବୋଲିକରି ସେ ବର୍ତ୍ତମାନ ସ୍ଥିତିରେ ଆପଣଙ୍କର ଲାଇଫ୍ରେ କାଣା ହଉଛେ, ଆପଣ ତାଙ୍କର ଲାଗି କାଣା ଫିଲ୍ କରୁଛନ୍, ସେ ଜିନିଷଟା ଏଇଟା କାଣା ଇମ୍ପୋର୍ଟାନ୍ସ ନେଇ ଦେବାର। ଆର୍ ଆପଣଙ୍କର ପାର୍ଟନର କାଣା କରୁଛନ୍, ଏ ସମ୍ପର୍କକେ ନେଇକରି ଗୋଟେ କଠୋର ହେଇଯାଇଛନ୍, ହେଲା? ତାର ଅର୍ଥ ତାଙ୍କର ମାଇଣ୍ଡରେ ସେ ଭାବୁଛନ୍ ଆପଣଙ୍କର ଲାଗି, କିନ୍ତୁ ଆକ୍ସନ୍ ନେଇ ନେବାର, କିନ୍ତୁ ଏଇ ଜାଗାରେ ପୁରା ସାଇଲେଣ୍ଟ ହେଇଯାଇଛନ୍। ତ ଏଇ ସମୟରେ ଆପଣ ନିଶ୍ଚିତ ଭାବରେ ରାହୁଙ୍କ ଉପରେ କିଛି ନା କିଛି ଉପାୟ କରୁନ୍, ହେଲା? ରାହୁଙ୍କର ବୀଜ ମନ୍ତ୍ର ଜପ କରିପାରିବେ। ଆଉ ଏଇ ଜାଗାରେ ରାହୁଙ୍କୁ ଶାନ୍ତ କରବାର୍ ଲାଗି ଆପଣ ପ୍ରଭୁ ଶିବଶଙ୍କର, ଭୋଲେନାଥ, ମହାଦେବ ବାବାଙ୍କୁ ପୂଜା ବି କରିପାରିବେ, ଯେନ୍ଟାକି ଆପଣ ସୋମବାର କେ ସୋମବାର ଯାଇକରି କ୍ଷୀର ଟିକେ ଅଭିଷେକ କରିପାରିବେ। ନାଇଁ ତ କ୍ଷୀର ଟିକେ ଆପଣଙ୍କର ଯେତିକି ସମର୍ଥ, ଅଭିଷେକ ନାଇଁ କଲେ ବି ଆପଣ ସୋମବାର କେ ସୋମବାର କ୍ଷୀର ଟିକେ ଧରିକରି ଯାଇକରି ପ୍ରଭୁଙ୍କର ମସ୍ତକରେ ଢାଳି ପାରିବେ, ହେଲା? ଯେନ୍ଟାକି ଆପଣଙ୍କର ରାହୁ ଯେ ନକାରାତ୍ମକ ଉର୍ଜା ଦଉଛନ୍, ଯେନ୍ଟାକି ଆପଣଙ୍କର ପାର୍ଟନର ଆପଣକେ ରାଗୁଛନ୍ ଛୋଟ ଛୋଟ କଥାରେ, ହେଲା? ଯୁକ୍ତି ତର୍କ କରୁଛନ୍ ଆପଣଙ୍କର ଲାଗି। ଆକ୍ଚୁଆଲରେ କିଛି ନା କିଛି ଆପଣ ଦୁଇ ଜଣଙ୍କର ଲାଗି ନେବାର କଥା ଆକ୍ସନ୍, କିନ୍ତୁ ଏ ଜାଗାରେ ଆକ୍ସନ୍ ନେଇ ଦିଶିବାର। ତାଙ୍କର ମନ ଭିତରେ କୌଣସିଟା ନିର୍ଣ୍ଣୟ ସେ ନେଇ କରିପାରବାର ବର୍ତ୍ତମାନ। ଏ ଜାଗାରେ ଆମେ ଦେଖମା ଆପଣଙ୍କର ରାଶି, ଆପଣଙ୍କର ପାର୍ଟନର ଦୁଇ ଜଣଙ୍କର ରାଶି ଦେଖି ପକାହନ୍। ଯାହା ଯାହା କହୁଛେଁ ସେଟା ଆପଣ ଦୁଇ ଜଣଙ୍କର ଭିତରୁ କାର୍ଡଟା ତ ନିଶ୍ଚିତ ଭାବରେ ଥିବା। ତ ଏଇ ଜାଗାରେ ଆପଣଙ୍କର ରାଶି ହେଇଥିବା କନ୍ୟା, ମକର, ବୃଷ ରାଶି, ସିଂହ, ଧନୁ, ମେଷ ରାଶି, ମିଥୁନ, ତୁଳା, କୁମ୍ଭ ରାଶି, ଯେନ୍ଟାକି ବହୁତ ମାତ୍ରାରେ ଏଇ ଜାଗାରେ ଦିଶୁଛନ୍। ତ ଆପଣମାନଙ୍କଟା ହେଇଥିବା। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯଦି ଦେଖିବେ, ଇ ଯେନ୍ ଡେଟ୍ ଅଫ୍ ବାର୍ଥ ହଉ କି ନହେଲେ ତ ଆପଣଙ୍କର ମ୍ୟାରେଜ୍ ଆନିଭର୍ସରୀ ଡେଟ୍ ହେଇଥାଇପାରୁ, ନହେଲେ ଆପଣଙ୍କର ପାର୍ଟନରର ସାଙ୍ଗେ ଆପଣ ଯେତେବେଳେ ନ୍ୟୁ, ତାର ମାନେ ବିଗିନିଂ ହେଲା, ଯେତେବେଳେ ନୂଆ ଗୋଟେ ଭେଟଲେ, ସେ ଡେଟ୍ ବି ହେଇଥିବା। ଏଇ ଜାଗାରେ 10 ତାରିଖ ହେଇଥିବା, 3 ତାରିଖ, 8 ତାରିଖ ହେଇଥିବା, 4 ତାରିଖ, 6 ତାରିଖ, 5 ତାରିଖ, 4 ତାରିଖ, ଆଉ ଏଇ ଜାଗାରେ 12 ତାରିଖ, 1 ତାରିଖ, ନହେଲେ ତ 3 ତାରିଖର, ତାର ମାନେ ବହୁତ ଜଣଙ୍କର ହେଇଥିବା। ଏଇ ଜାଗାରେ ଆପଣଙ୍କର ମାନଙ୍କର ଡେଟ୍, ଯେନ୍ଟାକି ଆପଣଙ୍କର ଲାଇଫରେ କିଛି ନା କିଛି ଡେଟ୍ ହିସାବରେ ଆପଣକେ କନେକ୍ଟ କରୁଥିବେ। ତ ଦେଖୁନ୍, ଏ ଜାଗାରେ ପାର୍ଟନରକେ କଷ୍ଟ ଲାଗୁଛେ। କଷ୍ଟ କାଣା, ସେ ନେଇକି ଏନ୍ତା ଲାଗୁଛେ ଯେ ଇ ସମ୍ପର୍କରେ ମୁଇଁ ହିଁ ଦେଇଛେ। ଯଦି ଆପଣ ଭାବୁଛନ୍ ଯେ ଆପଣଙ୍କର ସ୍ୱାମୀ ଲାଗି, ସ୍ତ୍ରୀ ଲାଗି ଆପଣ ଯଦି ଦେଖୁଛନ୍ କି ଆପଣଙ୍କର ଭଲ ପାଉଛନ୍ କାହାକୁ, ତାଙ୍କ ଲାଗି ଯଦି ଦେଖୁଛନ୍, ଏ ଜାଗାରେ ଏନ୍ତା ଲାଗୁଛେ ତାଙ୍କେ ତାଙ୍କର ଫିଲିଙ୍ଗସ୍ କହୁଛେ, ଯେନ୍ଟାକି ତାଙ୍କେ ଲାଗୁଛେ ଯେ ଆପଣକେ ସେ ବହୁତ କିଛି କରିଛନ୍। ତାଙ୍କର ତାଙ୍କେ ହେନ୍ତା ଲାଗୁଛେ ଆପଣଙ୍କ ଲାଗି ବହୁତ କିଛି କରିଛନ୍, କିନ୍ତୁ ଆପଣ ସେଟା ବୁଝି ନାଇଁ ପାରବାର। ବର୍ତ୍ତମାନ ଆପଣ ନେଗେଟିଭ୍ ଫେଜେସ୍ରେ ଅଛନ୍ ବୋଲିକରି ତାଙ୍କେ ଲାଗୁଛେ। ତ ଏଇ ଜାଗାରେ ଆପଣଙ୍କର ଆଉ ଗୋଟେ ଜିନିଷ କାଣା, ଅଦର କାଷ୍ଟ ହେଇଥିବା ନିଶ୍ଚିତ ଭାବରେ, ଯେନ୍ଟାକି ସେ ଯେତେବେଳେ ଆପଣଙ୍କର ସାଙ୍ଗେ କନେକ୍ଟ ହେଲେ, ସେତ୍କି ବେଲେକେ ତ ଆପଣକେ ସେ ସବୁ ନେଇ ଦିଶୁଥିଲା ଯେ ଆମର ଦୁଇ ଜଣଙ୍କର ଭିତରେ କାଷ୍ଟ ଇସ୍ୟୁ ଅଛେ ବୋଲିକିରି। କିନ୍ତୁ ବର୍ତ୍ତମାନ ସେଟା ଗୋଟେ ବି ବର୍ତ୍ତମାନ ତାଙ୍କର ସାମ୍ନାରେ ଆସୁଛେ ଯେ ନାଇଁ, ଆମର ଘରର ଲୋକ ମତେ ସମର୍ଥନ ନାଇଁ କରବାର, କି ମୁଇଁ ଆମର ଘରର ଲୋକ କହିଲି ମୋର ବାପା ଏ ଜାଗାରେ, କି ମୋର ଭାଇ, କି ମୋର ସମ୍ପର୍କୀୟ କିଏ ଗୋଟେ ଅଛନ୍, ଯେନ୍ଟାକି ମତେ ମନା କରିଛନ୍। ତ ଏଇ ଜାଗାରେ ମତେ ନିଜକେ ଯଦି ଆକ୍ସନ୍ ନେବାକେ ପଡ଼ବା, କିନ୍ତୁ ଆକ୍ସନ୍ ନେଲେ କାଣା ହଉଛେ, ମୋର ସ୍ଥିତି ବର୍ତ୍ତମାନ ମୁଇଁ ତମକେ, ତମେ ମୋର୍ ବିଷୟରେ ସବୁ ଜାଣିଛ, ଆଉ ମୁଇଁ ତମକେ କାଣା କହିବି? ବର୍ତ୍ତମାନ ମୋର୍ ଫେଜ୍ରେ ଏନ୍ତା ଚାଲିছে ଯେ ମୁଇଁ ବେଶ ପରିଶ୍ରମ କରୁଛେଁ, କିନ୍ତୁ ଏଇ ଜାଗାରେ ମତେ ସେତ୍କି ଲାଭ ନାଇଁ ମିଲବାର୍ ଯେନ୍ଟାକି, କିନ୍ତୁ ମୁଇଁ ଚାହୁଁଛେ ତମକେ, କିନ୍ତୁ ଆମର୍ ଭିତରେ ତମକେ ବି କିଛି ନା କିଛି ସାକ୍ରିଫାଇଜ୍ କରବାକେ ପଡ଼ବା। ଯଦି ମୁଇଁ କୌଣସି ନା କୌଣସି ଆକ୍ସନ୍ ନଉଛେ ଏଇ ଜାଗାରେ, ତ ତମକେ ବି ସାକ୍ରିଫାଇଜ୍ କରବାକେ ନିଶ୍ଚିତ ଭାବରେ ପଡ଼ବା ବୋଲିକରି ତମର ପାର୍ଟନର ଏଇ ଜାଗାରେ ଭାବୁଛନ୍। ହେଲା, ଆଉ ଦେଖମା ଟିକେ କାଣା ସେ ଆଉ କାଣା କାଣା ଭାବୁଛନ୍ ତମର ପାର୍ଟନର, ତମର ସ୍ପାଉଜ୍, ଯାର୍ ଲାଗି ବି ତମେ ଦେଖୁଛ, ଆଉ କାଣା କାଣା ସେ ତମର ଲାଗି ଭାବୁଛନ୍। ଏ ଜାଗାରେ ମାଙ୍କ ନିର୍ଦ୍ଦେଶ କାଣା ଆମେ ଦେଖମା, ମା କାଣା ଚାହୁଁଛନ୍ ଏ ଜାଗାରେ ଦେଖମା। ତମେ ତ ପାର୍ଟନରର ଏନର୍ଜି ଦେଖିଲ, କାଣା ଅଛି ତମର ଲାଇଫରେ, କାଣା ଚାଲିଛେ ତମେ ତ ଦେଖିଲ। ହେଲା, ପରିଶ୍ରମ ବହୁତ କରୁଛ ତମେ ବି, ଏମିତି ନାଇଁ ଯେ ତମେ ପରିଶ୍ରମ ନାଇଁ କରବାର ବୋଲିକରି। ତ ଏଇ ଜାଗାରେ ତମର ଲାଗି ମା କାଣା ସନ୍ଦେଶ ଦଉଛନ୍, କାଣା ନିର୍ଦ୍ଦେଶନା ମାଙ୍କର? କଷ୍ଟ କରିଛ, ପରିଶ୍ରମ ଏବେ ବି କରୁଛ, ଏବେ ବି ତମର ଇଚ୍ଛା ଅଛି ତମର ପାର୍ଟନରଙ୍କ ସାଙ୍ଗରେ ଆଗକେ ଯିବାର ଲାଗି, କିନ୍ତୁ ଏ ଜାଗାରେ ମାଙ୍କ ନିର୍ଦ୍ଦେଶଟା କାଣା ଆମେ ଦେଖମା। ଦେଖ, ସିଚୁଏସନ୍ ବାଲାନ୍ସ ହେବା ଲାଗି ଟିକେ ଟାଇମ୍ ଲାଗ୍ବା। ଏମିତି ନାଇଁ ସେ ଯେ ତମେ ଯେତେବେଳେ ଭାବିଦେବ, ସେ ଜିନିଷଟା ସାଙ୍ଗେ ସାଙ୍ଗେ ନାଇଁ, ଟିକେ କଷ୍ଟ ଲାଗ୍ବା, ଟିକେ ଟାଇମ୍ ଲାଗୁଛେ, ହେବା। କିନ୍ତୁ ସେ ଜିନିଷଟା ତମର ଇଚ୍ଛା ଯେନ୍ଟା ତମେ କରୁଛ, ସ୍ୱପ୍ନ ଯେନ୍ଟା ଅଛି ତମର, ପୁରା ହେବା, କିନ୍ତୁ ତମକେ ଆହୁରି 2 ମନ୍ଥ, 2 ମାସ ତମକେ ଅପେକ୍ଷା କରବା ଲାଗି ପଡ଼ବା। ଯେନ୍ଟା ତମର ଇଚ୍ଛା ବହୁତ ଅଛେ, ଯେନ୍ଟା ତମେ ଚାହୁଁଛ, ତମର ମନ ଭିତରେ କାଣା ତମେ ଚାହୁଁଛ, ସେ ଜିନିଷଟା ଇଚ୍ଛା ପୂରଣ ହେବା ବୋଲୁଛନ୍। ଏ ଜାଗାରେ ମା କାଣା ତମକେ ଏ ଜାଗାରେ ଆଉ କାଣା କହୁଛନ୍ ଦେଖମା। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଦେଖ, ଫାର୍ଷ୍ଟ କଥା ହେଲା, ତମେ ଯେନ୍ ପାର୍ଟନରକେ ମ୍ୟାନିଫେଷ୍ଟ କରୁଛ, ତମେ ପାର୍ଟନରକେ ବେଶୀ ମ୍ୟାନିଫେଷ୍ଟ କରୁଛ। ଏ ଜାଗାରେ ତମର ତ ଅଦର କାଷ୍ଟ କଲଚରରେ, ତମର ରିଲିଜିୟସ୍ ଅଲଗା, ତମର ଦୁଇ ଜଣଙ୍କର ଭିତରେ ସାମଞ୍ଜସ୍ୟ କିଛି ଏମିତି ନାଇଁ ନା, କିନ୍ତୁ ଦୁଇ ଜଣ ଅପୋଜିଟ୍ ଥାଇକରି ବି ଦୁଇ ଜଣ ଆକର୍ଷିତ ହେଇଛ ଦୁଇ ଜଣଙ୍କର ପ୍ରତି। ଏ ଜାଗାରେ ତମେ ବହୁତ ଭଲ ପାଉଛ ତାଙ୍କେ, ପୁରା ଆଖି ବନ୍ଦ କରିକି ଭଲ ପାଉଛ। ସେ ଯାହା କହିଲେ ବି ତାଙ୍କର ଉପରେ ଡିପେଣ୍ଡ କରୁଛ, ଭଲ ପାଉଛ। କିନ୍ତୁ ଡିଅର୍, ସେ ତମର ଲାଇଫରୁ ପଳେଇ ଯାଇଛନ୍। ତମେ କାଁ ଯେ ତାଙ୍କେ ଆଉ ଥରେ ଆକର୍ଷିତ କରୁଛ ତମର ଲାଇଫରେ? ତ ସେ ତମକେ କହି କରି ଯାଇଛନ୍ ଯେ ମୁଇଁ ତମରନୁ ଦୂର ହେବାର ଲାଗି ଚାହୁଁଛ ବୋଲିକରି। ତ ଯିଏ ତମରନୁ ଦୂର ହେବାର ଲାଗି ଚାହୁଁଛେ, ତାକୁ ଦୂର ହେବାର ଲାଗି ଦିଅ, ତାକୁ ଯାଇ ଦିଅ। ତମେ ତାକେ ମ୍ୟାନିଫେଷ୍ଟ କଲେ ବି ସେ ତମର ଲାଗି କଷ୍ଟ ହିଁ ଧରିକରି ଆସବା। ତ ଏଇ ଜାଗାରେ ତମର ମାଇଣ୍ଡରେ ତମକେ ଟିକେ ତମର ନିଜର ଲାଗି ଟିକେ ପରିଶ୍ରମ କର। ଯେ ତମକେ କଷ୍ଟ ଦେଇକି ଯାଇଛେ, ମେ ବି ତମର ଲାଇଫରେ ସେ ଥାଇକରି ବହୁତ କଷ୍ଟ ହିଁ ଦେଇଛନ୍ ତମକେ, ଖୁସି ନାଇଁ ଦେଇ କେଭେ, ବହୁତ ଯନ୍ତ୍ରଣା ହିଁ ଦେଇଛନ୍। ତମେ ଖାଲି ତାଙ୍କେ ମ୍ୟାନିଫେଷ୍ଟ କରୁଛ ଯେ ସେ ତମର ନିକେ ପଳେଇ ଆସୁନ୍ ବୋଲିକରି। କିନ୍ତୁ ଏଇ ଜାଗାରେ ପ୍ରଭୁଙ୍କର ଆଉ କିଛି ନିର୍ଦ୍ଦେଶ ଅଛି। ତମର ଲାଇଫରେ ଆଉ କିଛି ନୂଆ ନୂଆ କିଛି ନ୍ୟୁ ପର୍ସନ୍ ଯେନ୍ଟାକି ତମର ଲାଇଫରେ ଆଡ୍ ହେବାର ଲାଗି ଯାଉଛନ୍। ତ ସେ ନ୍ୟୁ ପର୍ସନ୍କେ ବର୍ତ୍ତମାନ ତୁମେ ଟିକେ ସାଇଲେଣ୍ଟ ରହିବ। ପୁରୁଣା ଲୋକକେ ପାସରି ଯାଅ। ଏଇ ଜାଗାରେ ପୁରୁଣା ଯାହା ବି ପାଷ୍ଟ ଅଛେ ତମର ଭୁଲି ଯାଅ। ଯିଏ ତମକେ ଧୋକା ଦେଇଛେ, ତାକେ ମ୍ୟାନିଫେଷ୍ଟ ନାଇଁ କର, ହେଲା? ତ ଏଇ ଜାଗାରେ ଆଉ ଗୋଟେ ଜିନିଷ, ଯେନ୍ମାନଙ୍କର ପାର୍ଟନର ମ୍ୟାରିଡ୍ ପର୍ସନ୍, ତମେ ତାଙ୍କେ ଛାଡ଼ି ବି ନାଇଁ ପାରବା। ତ ଏଇ ଜାଗାରେ ମାଙ୍କ ନିର୍ଦ୍ଦେଶ ଯେ ତମେ ବର୍ତ୍ତମାନ ଟିକେ ସାଇଲେଣ୍ଟ ରୁହ। ସେ ଯାଇଛନ୍, ତାଙ୍କେ ତାଙ୍କର ମନ ଇଚ୍ଛା କରବା ଲାଗି ଦିଅ। ତମେ ସାଇଲେଣ୍ଟ ରୁହ ଆର୍ ମାଙ୍କ ସ୍ତୁତି ଆରାଧନା କର, ଲୋକଙ୍କର ସାହାଯ୍ୟ କର। ଦେଖବ, ସେହି ସେହି ତମର ସ୍ୱାମୀ ସ୍ତ୍ରୀ ଯିଏ ଯାର ଲାଗି ବି ତମେ ଦେଖୁଛ, ସେ ତମର ପାଖେ ଫେର୍ ଥରେ ରିଟର୍ନ ଆସିବେ। କିନ୍ତୁ ଟିକେ ସମୟ ଲାଗ୍ବା, ଯେହେତୁ ତାଙ୍କର ମନଟା ପରିବର୍ତ୍ତନ ହେବାର ଲାଗି ଟିକେ ସମୟ ଲାଗ୍ବା, ହେଲା? ଆଉ ଦେଖମା, ବର୍ତ୍ତମାନ ସେ କାହିଁ ଲାଗି ତମର ଲାଇଫରେ ତାରମାନେ ତମକେ ଟିକେ ରାଗୁଛନ୍, କାହିଁ ଲାଗି ତାରମାନେ ତମକ ତମର ଉପରେ କୌଣସି କଥା କହୁନି, ତମର ବିଷୟରେ କିଛି ଚିନ୍ତା କରବା ଲାଗି ଚାହୁଁନି। ତ ଏଇ ଜାଗାରେ ଦେଖ, ତାର ଅର୍ଥ ତାଙ୍କେ ଦେଖ, ଏଇ ଜାଗାରେ ୟୁନିଭର୍ସ କାଣା କହୁଛନ୍? ତାଙ୍କେ ଲାଗୁଛି ଯେ ତମର ଲାଇଫରେ ତମେ ତାଙ୍କର ଆଡ଼ୁ ବନ୍ଦ କରି ତାଙ୍କେ ବନ୍ଦ କରିଦେଇଛ। ତାର ଅର୍ଥ ତମେ ବାଟ ବନ୍ଦ କରିଦେଇଛ। ସେ ତମର ନିକି ଆସିବାର ଲାଗି ବାଟ ମିଳୁନାହିଁ। ତମେ ହିଁ ତମର ଆଡ଼ୁ ବନ୍ଦ କରିଛ ବାଟ। ତମେ ଏକା ମନା କରିଛ ତାଙ୍କେ ଯେ ତମର ଲାଇଫରେ ସେ ଏଣ୍ଟର ନାଇଁ କରୁନ୍ ବୋଲିକରି। ତ ଏଇ ଜାଗାରେ ତାଙ୍କେ ଲାଗୁଛେ ଯେ ମୁଇଁ ଯଦି ତମର ଲାଇଫକେ ଯାଉଥିଲି କି ତମର ସାଙ୍ଗେ ରହୁଥିଲି, ତମର ହିଁ ଅସୁବିଧା ହଉଥିଲା। ତମକେ କୌଣସି ଭଲ କଥା କହିଲେ ତମକେ ହିଁ ଅସୁବିଧା ହଉଥିଲା, ଚିଡ଼ଚିଡ଼ ହଉଥିଲ, ରାଗ ରାଗ ହଉଥିଲ। ତ ବର୍ତ୍ତମାନ ତ ତମେ ଏକଲା ଅଛ, ଖୁସିରେ ରହ, ସେ ତାଙ୍କର ଇଚ୍ଛା ହଉଛି ସେଟା। ତାର ଅର୍ଥ ସେ ବୋଲୁଛନ୍ ଯେ ତମେ ଏଇ ଜାଗାରେ ସପୋର୍ଟ ମତେ ନାଇଁ କଲ, ଯେନ୍ଥିଲାଗି ବୋଲିକରି ମୁଇଁ ତାର ମାନେ ସାଇଲେଣ୍ଟ ହେଇଗଲି କି ବର୍ତ୍ତମାନ ମୋର ଉପରେ ମୁଇଁ ଫୋକସ୍ ଅଛେ। ତ ଏଇ ଜାଗାରେ ତାଙ୍କର ମାଇଣ୍ଡ କାଁ ଯେ ତାର ମାନେ ଏତେ ଷ୍ଟ୍ରଙ୍ଗ ଏନର୍ଜି କାଁ ଯେ ଦିଶছে ଯେ ସେ କୌଣସି ଆକ୍ସନ୍ ନେବେ ବୋଲିକରି? କାଣା ଆସିବାର ଦିନରେ ସେ କାଣା କିଛି ଆକ୍ସନ୍ ନଉଛନ୍ କି? ଦେଖୁ ଡିଅର୍, ଆହୁରି ବି ବର୍ତ୍ତମାନ ଆପଣକେ କଷ୍ଟ ପୀଡ଼ାରେ ରହିବାକେ ପଡ଼ବା। ଯେନ୍ ନା ତମ ଆପଣଙ୍କର ଦୁଇ ଜଣଙ୍କର ଭିତରେ ଏମିତି ବି ବହୁତ ମୋର ଭିଉଅର୍ସ ଅଛନ୍, ଯେନ୍ଟାକି ପାର୍ଟନରଙ୍କର ଲାଗି ଏକ ତ ହୁଏ ଆପଣ ଯେନ୍ଟାକି ନିନ୍ଦା ଅପବାଦ, କିଛି ନା କିଛି ବ୍ଲେମ୍ କରିଛନ୍ ଆପଣ ତାଙ୍କେ, ଯେନ୍ଥିର୍ଲାଗି ତାଙ୍କର ମନ ବହୁତ କଷ୍ଟ। ତ ସେ ଜିନିଷକେ ସେ ବର୍ତ୍ତମାନ ଆହୁରି ଅପେକ୍ଷା କରବା ଲାଗି ଚାହୁଁଛନ୍। ଇ ଜାଗାରେ ପ୍ରଭୁଙ୍କୁ ନ୍ୟାୟ ମାଗୁଛନ୍ ଯେ ମୋର ଭୁଲ ଇ ଜାଗାରେ କାଣା ଥିଲା ଯେ ମୁଇଁ ଏତେ କଷ୍ଟ ପାଉଛନ୍ ବୋଲିକରି। ସେଥିର୍ଲାଗି ବୋଲିକରି ସେ ପୁରା ସାଇଲେଣ୍ଟ ହେଇଯାଇଛନ୍। ଦେଖମା, ଆପଣ କାଣା କରିବେ ଆଗକେ? ଏ ଜାଗାରେ ମାଙ୍କର ନିର୍ଦ୍ଦେଶ କାଣା ଆପଣଙ୍କ ଲାଗି? ମା କାଣା କହୁଛନ୍ ଏ ଜାଗାରେ? ଆପଣଙ୍କର ଲାଗି ମା କାଣା ନିର୍ଦ୍ଦେଶ ଦଉଛନ୍? ଦେଖୁନ୍, ବର୍ତ୍ତମାନ ଦେଖୁନ୍, ବର୍ତ୍ତମାନ ଆପଣଙ୍କର ମାଇଣ୍ଡଟା ଟିକେ ସ୍ଥିର ରହୁନ୍। ଯେହେତୁ ଆପଣ ତାଙ୍କନୁ ଅଲଗା ରହୁଛନ୍, ଦୂରେ ରହୁଛନ୍ ବେଲେ କାଣା ହଉଛେ, ଆପଣ ସ୍ଥିର ରହି ନାଇଁ ପାରବାର୍, ରାତି ରାତି ଶୁଇ ନାଇଁ ପାରବାର୍। ତାଙ୍କର ଲାଗି ଆପଣକେ ଲାଗୁଛେ ଯେ ସେ ମୋର୍ ଆଡ଼କେ ଆସିତେ, କେନ୍ତା କରି ଆମର ଦୁଇ ଜଣଙ୍କର ଭିତରେ ସମାଧାନ ହେଇଯାତା। କିନ୍ତୁ ନିଜର ବି ପରିବର୍ତ୍ତନ ଦରକାର। ତମେ ଯଦି ଚାହୁଁଛ ଫେର୍ ଥରେ ସେ ତମର ଲାଇଫକେ ଆସୁନ୍, ତମେ ତ ଜାଣିଛ କେନ୍ ପ୍ରକାର ସିଚୁଏସନରେ ସେ ଆପଣଙ୍କର ପାଖରୁ ଦୂରେଇଛନ୍। ତ ସେ ସିଚୁଏସନ୍ ଆଉ ଥରେ କ୍ରିଏଟ୍ ନାଇଁ ହଉ ବୋଲିକିରି ସେ ଚାହୁଁଛନ୍, ହେଲା? ତ ଏଇ ଜାଗାରେ ଆପଣ ନିଜକେ ନିଜକେ ଟିକେ ପରିବର୍ତ୍ତନ କରୁନ୍, ସେ ନିଶ୍ଚିତ ଭାବରେ ଆସିବେ, ହେଲା? କିନ୍ତୁ ଏଇ ଜାଗାରେ ଆପଣ ଫାଷ୍ଟ ନିଜକେ ପରିବର୍ତ୍ତନ କରବାକେ ପଡ଼ବା। କିଛି ନା କିଛି ସମୟକୁ ହିଁ ଅପେକ୍ଷା କରୁନ୍। ଆପଣ ଗୋଟେ କାମ କରିପାରିବେ, ଆପଣ ଯେନ୍ ପାଣି ପିଉଛନ୍, ସେ ପାଣିରେ ମ୍ୟାନିଫେଷ୍ଟ କରୁନ୍, ହେଲା? ୱାଟରକେ ରିଚାର୍ଜ କରୁନ୍, ହେଲା? ଚାର୍ଜ କରୁନ୍। ତାର ଅର୍ଥ ୱାଟର ଚାର୍ଜ କରୁନ୍। ଯେନ୍ ପାଣି ଧରୁଛନ୍, ପାଣି ଗ୍ଲାସଟେ ଧରବେ, ସେ ପାଣି ଗ୍ଲାସରେ ଆପଣଙ୍କର ଅନାମି ଇ ଆଙ୍ଗୁଠି, ହେଲା, ଯେନ୍ଟାକି ଆମେ ଚନ୍ଦନ ମଖା ନାଇଁ ତ ଅନାମିକା କହିସୁଁ ନା, ତ ଏଇ ଜାଗାରେ ପାଣିକେ ଛୁଇଁ କରି ମନ୍ତ୍ର ଜାପ କରୁନ୍। ଶ୍ରୀ ଶିବାୟ ନମସ୍ତୁଭ୍ୟମ୍, ଓମ୍ ଦୁମ୍ ଦୁର୍ଗାୟ ନମଃ, ଓମ୍ କ୍ଲିମ୍ କାଳିକାୟ ନମଃ। ମା, ମୋର୍ ସଂସାରରେ ଯେତ୍କି ବି ତାର ମାନେ ନେଗେଟିଭ୍ ଶକ୍ତି, ନେଗେଟିଭ୍ ଉର୍ଜା, ସେମାନେ ମନୁ ଦୂରେଇ ରହୁନ୍। ଆମର ସ୍ୱାମୀ ସ୍ତ୍ରୀ ଭିତରେ ଫେର୍ ଥରେ ଦୁଇ ଜଣଙ୍କର ମିଳନ ହଉ, ଦୁଇ ଜଣଙ୍କର ରିୟୁନିୟନ୍ ହଉ ମା। ସେ ଯଦି ମୋର୍ ବିଷୟରେ କିଛି ବି ଭୁଲ ଭାବନା, ଭୁଲ ଧାରଣାରେ ଅଛନ୍ ମା, ତ ଏଇ ଜାଗାରେ ମତେ ତାରମାନେ ମୋର୍ ପାର୍ଟନରକେ ମିଳେଇ ଦିଅନ୍ ବୋଲିକରି ସେ ପାଣିକେ ଚାର୍ଜ କରୁନ୍ ଆଉ ଆପଣ ନିଜେ ପିଉନ୍ ସେ ପାଣିକେ। ଦେଖିବେ, ଆପଣଙ୍କର ମନ ଶାନ୍ତି ହେବା। ନିଶ୍ଚିତ ଭାବରେ ଆପଣଙ୍କର ସମୟର ପରିବର୍ତ୍ତନ ହେଲେ ଏଇ ଜାଗାରେ ୱାଟର ଚାର୍ଜ ଦେଖାଉଛି, ହେଲା? ତ ଏଇ ଜାଗାରେ ଆପଣ ନିଶ୍ଚିତ ଭାବରେ କିଛି ନା କିଛି ଯଦି କରୁଛନ୍ ତ ଭଲ କଥା। ଯଦି ନେଇ କରବାର, ସେ କାମଟା କରୁନ୍। ଦେଖିବେ, ଆପଣଙ୍କର ଲାଇଫରେ ନିଶ୍ଚିତ ଭାବରେ ମିରାକିଲ୍ ହେବା। ଆଉ ଗୋଟେ କାର୍ଡ଼ ଦେଖମା। ଏଇ ଜାଗାରେ ଆପଣଙ୍କ ରିୟୁନିୟନ୍ ତ ଦିଶୁଛେ। କେତେ ଦିନ ଭିତରେ ଆପଣଙ୍କ ରିୟୁନିୟନ୍ ଦିଶୁଛି? ଦେଖ, ଦୁଇଟା କାର୍ଡ଼ ଦେଖ, କନଫର୍ମେସନ୍। ବର୍ତ୍ତମାନ ଆପଣଙ୍କର ଆପଣକେ ଭଲ ନାଇଁ ଲାଗବାର, ବିଶ୍ୱାସ ନାଇଁ କରିପାରବାର ଆପଣ କାହାକେ ବି, କାର ଉପରେ ଆପଣ ବିଶ୍ୱାସ ନାଇଁ କରିପାରବାର। କିନ୍ତୁ ସମୟକେ ଅପେକ୍ଷା କରୁନ୍। ନିଜକେ ବର୍ତ୍ତମାନ ଟିକେ ଏମିତି ପରିସ୍ଥିତିରେ ଆଣୁନ୍ ଯେନ୍ଟାକି ଆପଣ ଯୋଗ ସାଧନା, ଯେନ୍ଟାକି ପ୍ରଭୁଙ୍କର ଆସ୍ଥା ଉପରେ ବିଶ୍ୱାସ କରୁନ୍। ଦେଖୁନ୍, ଇ ଇମେଜ୍ରେ ଆପଣ ନିଶ୍ଚିତ ଭାବରେ ଦେଖୁଥିବେ। ତ ଇ ଜାଗାରେ କାଣା କରୁଛନ୍? ମାଇଣ୍ଡଟା ପୂଜା କରୁଛନ୍ ଆପଣ, କିନ୍ତୁ ଆପଣଙ୍କର ମାଇଣ୍ଡ ଅଲଗା ଆଡ଼େ ଅଛି। ତ ଆପଣଙ୍କର ମନକେ ଆପଣ ସ୍ଥିର କରୁନ୍, ହେଲା। ତ ଆପଣ ଯେତେବେଳେ ପୂଜା ପାଠ କରିବେ, ଯାହା କରିବେ, ତ ନେଗେଟିଭ୍ ଥଟ୍ ନାଇଁ ଆଣୁନ୍। ପ୍ରଭୁଙ୍କର ସାମ୍ନାରେ କିଛି ବସିକରି ମାଗଲା ବେଲିକେ ନେଗେଟିଭ୍ ୱାର୍ଡ଼ ନାଇଁ କହୁନ୍, ନେଗେଟିଭ୍ କଥା କିଛି ଆପଣଙ୍କର କାଲ୍ ଲାଗି ବି ନାଇଁ କହୁନ୍, ନା ଆପଣଙ୍କ ଲାଗି କହୁନ୍, ନା ଅନ୍ୟ ଲାଗି କହୁନ୍। ତ ଏଇ ଜାଗାରେ ଦେଖିବେ, ଆପଣଙ୍କର ବର୍ତ୍ତମାନ ପରିସ୍ଥିତି ଖରାପ ଚାଲିছে, ଆପଣଙ୍କର କଷ୍ଟ ପାଉଛନ୍, ଦୁଃଖ ପାଉଛନ୍, କିନ୍ତୁ ଏମିତି ସମୟ ଆସିବା, ସେହି ଆପଣଙ୍କର ସ୍ପାଉଜ୍, ପାର୍ଟନର, ଯେନ୍ଟାକି ଆପଣ ଯାହାର ଲାଗି ବି ଦେଖୁଛନ୍, ସେ ଆପଣଙ୍କ ନିକେ ଫେର୍ ଥରେ ଆଇବେ, ହେଲା। ଆପଣଙ୍କ ଲାଇଫ୍ରେ ପୁଣି ଥରେ ସେ ହସ ଖୁସି ଭରିଯିବା। ତ ଏଇ ଜାଗାରେ ବେଶ ପ୍ରଭୁଙ୍କୁ, ମାଆଙ୍କୁ ଏଇ ଜାଗାରେ ବ୍ଲେସିଂ ଦରକାର। ତ ମାଆଙ୍କୁ ଡାକୁନ୍, ମାଆଙ୍କର ମନ୍ତ୍ର ଜପ କରୁନ୍, ଓମ୍ ଦୁମ୍ ଦୁର୍ଗାୟ ନମସ୍। ଏଇ ଜିନିଷଟା, ଓମ୍ ଦୁମ୍ ଦୁର୍ଗାୟ ନମଃ, ଓମ୍ ଦୁମ୍ ଦୁର୍ଗାୟ ନମଃ, ଏଇଟା ମାଲା ଜପ କରୁନ୍। ନହେଲେ ତ ଆପଣ ମାଲା ଜପ ନାଇଁ କଲେ ବି ଆପଣ ହାତରେ ବି ଗଣି କରି କହି କରିପାରିବେ, ମାଆଙ୍କର ସ୍ତୁତି ଆରାଧନା କରିପାରିବେ। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ।